ପାଣିରେ ଚାଲୁଛି ବାଇକ୍, କଥାଟା ବିଶ୍ୱାସ ହେଉନଥିଲେ ବି ସତ। ଯୁବ ବୟସରେ କିଛି କରିବାର ଆଶା ଓ ଆକାଂକ୍ଷା ନିଜର ସାଧନ ବଳରେ ଆଜି ଅନେକ ଲୋକ ବଡ଼ ହେବାର ଆଶା ବାନ୍ଧିଥାନ୍ତି। ବିଜ୍ଞାନ ଦ୍ୱାରା ମଣିଷ ଯେତିକି ଆଗକୁ ଯାଉଛି ସେହି ତୁଳନାରେ ଖଣିଜ ସମ୍ପଦ ନଷ୍ଟ ହେବାକୁ ବସିଛି। ଏଭଳି ମୁହୂର୍ତ୍ତରେ ପେଟ୍ରୋଲ ଦର ଭାରତରେ ଯାହା ହେଲାଣି, ଜଣେ ଗରିବ ଲୋକ ବାଇକ୍ ଚଳାଇବା ପାଇଁ ତା ସେତିକି କଷ୍ଟଦାୟକ। ହେଲେ ସେହି ଗରିବଙ୍କ ଦୁଃଖ ଲାଘବ ଓ ଖଣିଜ ସମ୍ପଦ ବଞ୍ଚାଇବା ପାଇଁ ନିର୍ମାଣ କରିଛନ୍ତି ଜଳଚାଳିତ ବାଇକ୍। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆମ୍ବପୁର ପଞ୍ଚାୟତ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମ ମାଣିକପୁରର ପିତା ସଦାନନ୍ଦ ସାହୁଙ୍କ ଏକମାତ୍ର ପୁତ୍ର ସାଗର ସାହୁ, ବୟସ ମାତ୍ର 22, ହେଲେ ତାଙ୍କ କୃତିତ୍ୱକୁ ଯୁବ ସମାଜ ପାଇଁ ଉଦାହରଣ କହିଲେ ଜମାରୁ ଅତ୍ୟୁକ୍ତି ହେବ ନାହିଁ। ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଅଧ୍ୟୟନ ପରେ 10ମ ଶ୍ରେଣୀ ଜରଡ଼ା ପାର୍ଥସାରଥୀ ବିଦ୍ୟାପୀଠରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। କେମ୍ବ୍ରିଜ ମହାବିଦ୍ୟାଳୟରେ ଯୁକ୍ତ 2 ପଢ଼ିବା ପରେ ରୋଲାଣ୍ଡ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଟେକ୍ନୋଲୋଜିରେ ବିଟେକ୍ ସାରି କଲେଜ ତରଫରୁ କ୍ୟାମ୍ପସରେ ସିଲେକ୍ସନ ହୋଇ ଦିଲ୍ଲୀ ନାଇଡ଼ାରେ ମାଇକ୍ରୋମେକ୍ସ ମୋବାଇଲ କମ୍ପାନୀରେ ଚାକିରି ପାଇଥିଲେ। ସେଠାରୁ ଫେରିଲା ପରେ ସେ ଏକ ଏନଫିଲ୍ଡ ବାଇକ୍ କିଣିଥିଲେ, ଯାହାଫଳରେ ପେଟ୍ରୋଲରେ ଅଧିକ ଅତ୍ୟନ୍ତ ଖର୍ଚ୍ଚ ହୋଇଥିଲା, ଯାହା ତାଙ୍କୁ କମ୍ ଖର୍ଚ୍ଚରେ କିଭଳି ବାଇକ୍ ଚଳାଇବେ ସେ ଜିଜ୍ଞାସା ମନରେ ଉଙ୍କି ମାରିଥିଲା। ଏବଂ 6 ମାସର ଅକ୍ଲାନ୍ତ ଚେଷ୍ଟା ପରେ ସେ ନିର୍ମାଣ କରିଛନ୍ତି ଏକ ପାନୀୟ ଚାଳିତ ବାଇକ୍। ସରକାରୀ ପ୍ରୋତ୍ସାହନ କିମ୍ବା କୌଣସି କମ୍ପାନୀ ସହାୟତାର ହାତ ବଢ଼ାଇଲେ ସେ ତିଆରି କରିବେ ଅନେକ କୃତିତ୍ୱ। ଏଭଳି ଜଣେ ଯୁବ ବୈଜ୍ଞାନିକଙ୍କୁ ସରକାରଙ୍କ ଦୃଷ୍ଟି ପଡ଼ିବାକୁ ସାଧାରଣରେ ଦାବି ହେଉଛି। ରିପୋର୍ଟ, ନୀଳାଞ୍ଚଳ ପଟ୍ଟନାୟକ।